ଅନେକ ଦିନର ପରିଶ୍ରମ ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି ଆପଣଙ୍କର 62 ରାଙ୍କ ପାଇଛନ୍ତି ଫାଷ୍ଟ ସଫଳତାରେ କେତେ ଖୁସି ଅଛନ୍ତି ବହୁତ ଖୁସି ଅଛି ମାନେ ଦୀର୍ଘ ଦିନର ପରିଶ୍ରମ ପରେ ଗୋଟେ ଜିନିଷ ମିଳିଛି ବହୁତ ଖୁସି ଅଛି ଆଶା ଯଦି ଆପଣ କେତେ ଥର ଏଇଟା କେତେ ଆଟେମ୍ପ୍ଟ ଆପଣଙ୍କର ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ମାନେ ଫାଷ୍ଟ ରେ ଆପଣଙ୍କର କଣ ଲାକୁନା ରହିଯାଇଥିଲା ସେକେଣ୍ଡ ପାଇଁ ଆପଣ ଟ୍ରାଏ କରିଥିଲେ ଫାଷ୍ଟ ଆଟେମ୍ପ୍ଟ ରେ ମୋର ପ୍ରିଲିମ୍ସ କ୍ଲିୟର ହେଇ ପାରିନଥିଲା ଓକେ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ରେ ମୋ ତିନିଟା କ କ୍ଲିୟର କେତେ କେତେ ସମୟ ପରିଶ୍ରମ କରିଥିଲେ କେତେ ଆଶାବାଦୀ ଥିଲେ ହଁ ଆଶାବାଦୀ ତ ଥିଲି କି ଯାହା ହେଲେ ବି ଗୋଟେ ରାଙ୍କ ଆସିବ ଆଉ ସେଇ ମିନିମମ 10-12 ଘଣ୍ଟା ଦିନକୁ ପରୀକ୍ଷା କେତେ ଟଫ୍ ଥିଲା ଯେଉଁମାନେ ସବୁ ନେକ୍ସଟ ଜେନେରେସନ ଯେଉଁମାନେ ପ୍ରିପେୟାର ହେଉଛନ୍ତି କାରଣ ଦେଖନ୍ତୁ ଏଥର ଯଦି ଆମେ କହିବା କି ଅଲରେଡି ୱେଜ୍ ଫର୍ମ ଫିଲ୍ଅପ୍ ପିଲା କରିବି ସାରିଛନ୍ତି ଏକ୍ଜାମ୍ ହୁଏ ତ ସେପ୍ଟେମ୍ବର ଅଗଷ୍ଟରେ ମୋତେ ହେଇପାରେ ଜଲ୍ଦି ନୋଟିଫିକେସନ୍ ଆସିପାରେ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ମେସେଜ୍ ପରୀକ୍ଷା ତ ଟଫ୍ ଅଛି ମାନେ ସିଲାବସର ପ୍ରତିଟି ୱାର୍ଡକୁ ଆମକୁ ତାକୁ କନ୍ସାଇଜ୍ କରିକି ନୋଟ୍ ପ୍ରିପେୟାର କରିବାକୁ ପଡ଼େ କାରଣ ବହୁତ ହି ଡାଇଭର୍ସ ନଲେଜ୍ ଏହା ପାଇଁ ଗ୍ୟାଦର କରିବାକୁ ପଡ଼େ ତ ମୁଁ ନେକ୍ସଟ ଯେଉଁମାନେ ଆପିୟର କରିବାକୁ ଯାଉଛନ୍ତି ସେମାନଙ୍କୁ ଏତିକି ହିଁ କହିବି କି ସିଲାବସ୍ ଇଜ୍ ୟୋର ବାଇବେଲ୍ ସିଲାବସ୍ ଅନୁସାରେ ହିଁ ପ୍ରତିଟି ଲାଇନ୍ ପ୍ରତିଟି ୱାର୍ଡ ଅନୁସାରେ ହିଁ ନିଜର ନୋଟ୍ ପ୍ରିପେୟାର କରନ୍ତୁ ଆଉ ତାକୁ ହିଁ ରିଭାଇଜ୍ କରନ୍ତୁ ଅଯଥା ଇଆଡ଼ୁ ସିଆଡ଼ୁ ସୋର୍ସ ଗ୍ୟାଦର କରିବା ଦରକାର ମାନେ ସ୍ପେସିଫିକାଲି କେବଳ ସିଲାବସ୍କୁ ହିଁ ଫଲୋ କରି ପଢ଼ିବା ଦରକାର ସିଲାବସ୍ ଅନୁସାରେ ହିଁ ଷ୍ଟାଣ୍ଡାର୍ଡ ବୁକ୍ସକୁ ଫଲୋ କରିକି ନିଜର ଗୋଟେ ଓନ୍ ନୋଟ୍ସ ପ୍ରିପେୟାର କରନ୍ତୁ ଓକେ ସେଇ ଅନୁସାରେ ହିଁ ପ୍ରୋସିଡ୍ କରନ୍ତୁ ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ କମ୍ପ୍ଲିଟ୍ କରିପାରିଲେନି କିନ୍ତୁ ସେକେଣ୍ଡ ଆଟେମ୍ପ୍ଟରେ 62 ରାଙ୍କ ହାସଲ କଲେ ଏଇଟା ଗୋଟେ ଛୋଟ ଏଫୋର୍ଟ୍ସ ନୁହେଁ ଗୋଟେ ଛୋଟ କଥା ବି ନୁହେଁ ଗୋଟେ ବହୁତ ବଡ଼ ସଫଳତା ଆପଣଙ୍କ ପାଇଁ ପରିବାରର ହେଲ୍ପ କିଛି କୋଚିଂ ନେଉଥିଲେ କି ସେଠୁ ଆପଣ କେମିତି ହେଲ୍ପ ପାଇଲେ ନା ନିଜେ ହିଁ କେବଳ ପରିଶ୍ରମ କରୁଥିଲେ ନିଜେ ନୋଟ୍ସ ବନାଉଥିଲେ ନିଜେ ହିଁ ନିଜକୁ ପ୍ରିପେୟାର କରୁଥିଲେ ନା ମୁଁ କୋଚିଂ ନେଇଥିଲି ୱାନ୍ ଇୟର୍ ଡେଲି ବେସ୍ ଇନଷ୍ଟିଚ୍ୟୁସନ୍ରୁ କିନ୍ତୁ ତାପରେ ମୁଁ ୱାନ୍ ଇୟର୍ ହେଲାଣି ନିଜେ ହିଁ ପ୍ରିପେୟାର କରୁଥିଲି ଘର ଲୋକ କେତେ ହେଲ୍ପଫୁଲ ଥିଲେ କେ ପରିବାର ସପୋର୍ଟ କେତେ ଥିଲା ତାଙ୍କର ତ ତାଙ୍କର ହେଲ୍ପ ବିନା ତ ଏଇଟା ସମ୍ଭବ ହେଇ ପାରନଥାନ୍ତା ସେ ବହୁତ ହେଲ୍ପ କରିଛନ୍ତି ଜେନେରାଲି ଆଶା ଯଦି ସମସ୍ତେ ଜାଣିଥିବେ ଯେଉଁମାନେ ସିଭିଲ ସର୍ଭିସ ପାଇଁ ମାନେ ପ୍ରିପେୟାର ହେଉଛନ୍ତି କୁହନ୍ତି ମାନେ ଗୋଟେ ବହୁତ ଲଙ୍ଗ ପ୍ରୋସେସ ସେଥିପାଇଁ ବହୁତ ପେସେନ୍ସର ଆବଶ୍ୟକତା ରହିଛି କିନ୍ତୁ ଆଜିକାଲି ପିଲାମାନଙ୍କର ସାଙ୍ଗେ ସାଙ୍ଗେ ପାଠ ପଢି ସାରିଲେ ତ ତାଙ୍କୁ ଜବ୍ ଦରକାର ହେଉଛି ତ ସେ ଦିଗରେ ଆପଣ କ'ଣ କହିବେ ଯେଉଁମାନେ ଚାହୁଁଛନ୍ତି ସିଭିଲ ସର୍ଭିସ ଦବା ପାଇଁ ଏକ୍ଜାମ ଯେଉଁଥିରେ କି ପେସେନ୍ସ ପର୍ସିଭରେନ୍ସ ଆଉ ହାର୍ଡୱାର୍କ ତିନିଟା ମନ୍ତ୍ର ହବା ଦରକାର ଏଇ ତିନିଟା ବିନା ଆମେ ଏଇ ଏକ୍ଜାମ କ୍ରାକ୍ କରିପାରିବାନି ତେଣୁ ଯେତେ ବି ବାଧା ବିଘ୍ନ ଆସୁ ତାକୁ ଆଟ୍ ଦ ଏଣ୍ଡ ଆମକୁ ଖୁସି ହିଁ ମିଳିବ କାରଣ ଆମେ ଗୋଟେ ରାଙ୍କ ପାଇବା ତେଣୁ ଯେତେ ବି ବାଧା ବିଘ୍ନ ଆସୁ ୟାକୁ ସାଇଡ୍ କରିକି ହିଁ ଆମକୁ ଆଗକୁ ଯିବାକୁ ପଡିବ ଟ୍ରେନିଂ ପିରିୟଡ କେମିତି ଆପଣଙ୍କ ଥିଲା ମାନେ ଯଦି ଆମେ କହିବା କି ପୁରା ମାନେ ଆଗାମୀ ଦିନରେ ମାନେ ଆପଣମାନଙ୍କୁ ଗୋଟେ ଗୋଟେ ପୋଷ୍ଟ ମିଳିବ ସେ ଦାୟିତ୍ୱ କେତେ ଦୂର ସମ୍ପାଦନ କରିପାରିବେ ବୋଲି ଆପଣ ଆଶା ଅଛନ୍ତି କେତେ ଡେଡିକେଟେଡଲି ନାଇଁ ମୁଁ ତ ସିଭିଲ ସର୍ଭିସ ତ ମୁଁ ବହୁତ ଛୋଟବେଳୁ 10th କ୍ଲାସରୁ ମୋର ସ୍ୱପ୍ନ ଥିଲା ତେଣୁ ୟାକୁ ତୁଲେଇବା ପାଇଁ ତ ମୋର ମାନେ ମୁଁ ଯେତିକି ବି ଟ୍ରେନିଂ ପିରିୟଡରେ ଯାହା ବି ଗେନ୍ କରିବି ସେଇ ଅନୁସାରେ ପ୍ରୋସିଡ୍ କରିବି କୁହାଯାଏ ଇଣ୍ଟରଭ୍ୟୁ ଟାଇମ୍ଟା ଖାସ କରି ଦେଖନ୍ତୁ ରିଟିନ୍ ତ ଆପଣ କ୍ୱାଲିଫାଇ କରିବେ ପରିଶ୍ରମ କରିଥିବେ ଆପଣ ପ୍ରିପେୟାର ହେଇଥିବେ ବଟ୍ ଭାଇବା ହେଉଛି ସବୁଠୁ ବଡ଼ ମାନେ ସବୁଠୁ ବଡ଼ ସେଇଟା ହେଉଛି ମାନେ କ୍ରସିଂ ପଏଣ୍ଟ ଭାଇବା ପିରିୟଡ୍ଟା କେମିତି ଥିଲା ଯେହେତୁ ଆପଣଙ୍କୁ ଇଣ୍ଟରଭ୍ୟୁ କରାଗଲା ମାନେ କେତେ ହାର୍ଡ ଥିଲା ସେ ଟପ୍ କ୍ୱେଶ୍ଚିନ୍ ଥିଲା ଟପ୍ ସିଲେକ୍ଟରଙ୍କ ସାମ୍ନାରେ ନା ଟପ୍ କ୍ୱେଶ୍ଚିନ୍ ନୁହେଁ ମୋଷ୍ଟଲି ପର୍ସନାଲିଟି ବେସ୍ଡ ହିଁ ଥିଲା କି କେମିତି ଆପଣ ଆପଣଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ସିଚୁଏସନ୍ ହ୍ୟାଣ୍ଡଲିଂ କେମିତି କରିପାରୁଛନ୍ତି ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଥିଲା ନଲେଜ୍ ବେସ୍ କିଛି ସେଥିରେ ନଥିଲା ମୋଷ୍ଟଲି ଥିଲା କି ଆପଣଙ୍କର ପର୍ସନାଲିଟି କେମିତି ମାନେ କେମିତି ଜଣେ ଯଦି ଜଣେ ପରୀକ୍ଷାର୍ଥୀ କେମିତି ପ୍ରିପେୟାର ହେବ ଭାଇବା ପାଇଁ ସପୋଜ୍ ଯେଉଁମାନେ ପ୍ରିଲିମ୍ କମ୍ପ୍ଲିଟ୍ କରି ସାରିଛନ୍ତି କି ଯେଉଁମାନେ ପ୍ରିଲିମ୍ ଦେବେ ସେମିତି ହିଁ ଯାଇକି ନିଜକୁ ରିପ୍ରେଜେଣ୍ଟ କରିବାକୁ ପଡିବ କିଛି ବି ଆର୍ଟିଫିସିଆଲ ନିଜକୁ ମାନିପୁଲେଟ୍ ନ କରିକି ନିଜେ ଯେମିତି ଅଛନ୍ତି ସେମିତି ହିଁ ଯାଇକି ରିପ୍ରେଜେଣ୍ଟ କରନ୍ତି ଓକେ ବହୁତ ବହୁତ ଧନ୍ୟବାଦ ଆଶା ଜ୍ୟୋତି ଆମ ସହିତ ରହିଥିଲା ଆଶା ଜ୍ୟୋତି ସାହୁ 62 ରାଙ୍କ ପାଇଛନ୍ତି ବେଶ ଖୁସି ଅଛନ୍ତି ପରିବାର ସହଯୋଗ ନିଜେ ପରିଶ୍ରମ କରିଥିଲେ 10-12 ଘଣ୍ଟା ଏହା ଥିଲା ତାଙ୍କର ଦ୍ୱିତୀୟ ମାନେ ଆଟେମ୍ପ୍ଟ ହୋଇଥିଲା ଫାର୍ଷ୍ଟ ଆଟେମ୍ପ୍ଟରେ ସେ ଯାହା କରିଲେ କି ପ୍ରିଲିମ୍ ସେ କ୍ଲିୟର କରିପାରିନଥିଲେ କିନ୍ତୁ ସେକେଣ୍ଡ ମାନେ ଚାନ୍ସରେ ସେ ବର୍ତ୍ତମାନ 62 ରାଙ୍କ ହାସଲ କରିଛନ୍ତି ବେଶ ଖୁସି ଅଛନ୍ତି ଏବଂ ଆଗକୁ ଯେଉଁ ଦାୟିତ୍ୱ ମିଳିବ ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲେଇବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଆଗାମୀ ସମୟରେ ଯେଉଁମାନେ ରହିଛନ୍ତି ମଧ୍ୟ ଆସ୍ପିରାଣ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ମନ୍ତ୍ର ରଖିଛନ୍ତି କି
पेशेंस निहाती दरकार धैर्य एवं निजर परिश्रम आ गोटे हूँ लक योटि जिनस हिं हूँ भाग्य साथ दब परिश्रम करूँ निजे जमी भाईबार जो मैंने रही आगू जो मैंने प्रिलिम एग्जाम देवे ओएस एग्जाम देवे से टीप्स देखते कि आपड़ जमी निजे रही सेमती किसी मैनिपुलेट नक निजक प्रेजेट करूँ बोली से मैं आसपिरेन्ट मूँ निजर मेसेज देते जहाँ भी सेलिब्रेसन महोल आरंभ हो जाएगी।